ଯେମିତି ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତିରାଜ ଓ ଡ୍ରିଙ୍କିଂ ୱାଟର ଡେଭଲପମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି ଯାହାକି ପ୍ରତି ପଞ୍ଚାୟତରେ ପିଅନର ନିଯୁକ୍ତି ପାଇଁ ରହିଛି। ତ ଫ୍ରେଣ୍ଡସ୍ ଯେମିତି ଆପଣମାନେ ଜାଣିଥିବେ ପ୍ରତି ପଞ୍ଚାୟତରେ ପିଅନ ଏବେ ଆଗରୁ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ୟାଲେରୀ ଆଉ ପୋଷ୍ଟ ସେଟା ଏମିତି କିଛି ସ୍ଥିର ନଥିଲା। ମାନେ କି ତାହାକୁ ସରପଞ୍ଚ ଆଉ ପଞ୍ଚାୟତ ତରଫରୁ ନିଯୁକ୍ତି ଦିଆଯାଉଥିଲା ଯେକୌଣସି ଜଣେ ବ୍ୟକ୍ତିକୁ, ଏବଂ ତାଙ୍କୁ ପଞ୍ଚାୟତର ପାଣ୍ଠି ତରଫରୁ କିଛି ପାଉଣା ଦିଆଯାଉଥିଲା ତାଙ୍କ କାର୍ଯ୍ୟ ପାଇଁ। କିନ୍ତୁ ଏବେ ସେମିତି ନାହିଁ। ଏବେ ଓଡ଼ିଶା ସରକାର ସ୍ଥିର କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟେ ପିଅନ ରହିବେ ଏବଂ ତାଙ୍କୁ ସ୍ୟାଲେରୀ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ତ ଆପଣ ଏଠାରେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ପ୍ଲେ ଏନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଇନ୍ ଗଭର୍ନେନ୍ସ ଅଫ୍ ରୁରାଲ୍ ଏରିଆସ୍ ଆଟ୍ ଗ୍ରାସ ରୁଟ୍ ଲେଭେଲ୍। ମାନେ କି ଗ୍ରାମ ପଞ୍ଚାୟତ ରୁରାଲ୍ ଲେଭେଲରେ ତା'ର ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ସେଥିପାଇଁ ସରକାର ଗୋଟେ କନସିଡର କରିଛନ୍ତି କି ପ୍ରତି ପଞ୍ଚାୟତରେ ପିଅନର ୱାର୍କ ଦରକାର, ଆଉ ସେଥିପାଇଁ ସେ ପ୍ରତି ପଞ୍ଚାୟତରେ ଗୋଟେ ପିଅନ ରଖିବା ପାଇଁ ସ୍ଥିର କରିଛନ୍ତି। ତାଙ୍କ ସ୍ୟାଲେରୀ ମଧ୍ୟ ଏଠାରେ ତୁମେ ଦେଖିପାରୁଛ 13,160 ଟଙ୍କାରୁ ରହିଛି। ଠିକ୍ ଅଛି। ତ ଏଇଟା ସବୁ ସର୍ଟ ନୋଟିଫିକେସନ୍ଟା ତା'ର ଆସିଛି। ଏଥିରେ କ'ଣ କ'ଣ ରହିଛି, କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ, ସବୁକିଛି ମୁଁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍ ଏଇଟା ତୁମେ ଦେଖିପାରୁଥିବ, ଏଥିରେ ତା'ର ସବୁ ଡିଟେଲ୍ସ ଏଠାରେ ରହିଛି। ଓଡ଼ିଶା ପିଅନ ରିକ୍ରୁଟମେଣ୍ଟ 2025 ପାଇଁ ଏବେ ଯେମିତି କହିଲି ମୁଁ ଅର୍ଗାନାଇଜେସନଟା ପଞ୍ଚାୟତିରାଜ ଓ ଡ୍ରିଙ୍କିଂ ୱାଟର ଡେଭଲପମେଣ୍ଟ ତରଫରୁ ଆସିଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସ୍ୟାଲେରୀ 13,160 ପର୍ ମନ୍ଥ ରହିବ। ଟୋଟାଲ୍ ପୋଷ୍ଟଟା ହେଉଛି 6,794ଟି ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେଖିବାକୁ ଗଲେ 10th 12th ପାସ୍ ଆଉ ତା'ର ସମୟରେ ଯେଉଁ ବି କ୍ୱାଲିଫିକେସନ୍ ରହିଛି ସେଗୁଡ଼ାକ ହେବ। ତାପରେ ଆଉ ଟିକେ ତଳକୁ ଗଲେ ଏଜ୍ ଲିମିଟ୍ ତୁମେ ଦେଖିପାରୁଥିବ। ମିନିମମ୍ ଏଜ୍ ଲିମିଟ୍ ଯେଉଁ ତୁମର 18 ବର୍ଷ ରହିଛି, ମ୍ୟାକ୍ସିମମ୍ 35ରୁ 42। ଏସବୁଟା ମୁଁ ଯାହା କହୁଛି ଏଇଟା ଗୋଟେ କିଛି ମାନେ ତା'ର ନୋଟିଫିକେସନ୍ ଫିକ୍ସ ଦେଇନାହିଁ ୟାର ଏଜ୍ ଲିମିଟ୍ଟା, ଲେକିନ୍ ଏଇଟା ସବୁଠାରେ ମିନିମମ୍ ରହେ। ୟାର ଫୁଲ୍ ପ୍ରୋସେସ୍ଟା ତୁମକୁ ପୁରା ଫୁଲ୍ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ ଯାହା କନଫର୍ମଟା। ଠିକ୍ ଅଛି। ଏଇଟା ତୁମେ ମାନିନିଅ 18ରୁ 35ରୁ 42 ଏମିତି ରହିବ। ତୁମର ଓ ବି ସି ପାଇଁ 3, SC/ST ପାଇଁ 5 ଆଉ PWD ପାଇଁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ରୁହେ, ସେମିତି ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ କହିବା, ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍ ଏଇଟା ବି ଦେଖ ଏମିତି ସର୍ଟ ନୋଟିଫିକେସନ୍ରେ କିଛି କୁହାଯାଇନି। ଆଉ ସିଲେକ୍ସନ୍ ପ୍ରୋସେସ୍ଟା ବି ୟାର ଫୁଲ୍ ନୋଟିଫିକେସନ୍ ଆସିଲା ପରେ ସବୁକିଛି ସେଥିରେ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ଟା ତୁମର ବିନା ଏକ୍ଜାମ୍ରେ ଆଉ ଡକୁମେଣ୍ଟ ଭେରିଫିକେସନ୍ରେ ବି ହେଇପାରେ, କିମ୍ବା ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ତରଫରୁ ବି ହେଇପାରେ। ଏକ୍ଜାମ୍ ହେବାର ଚାନ୍ସ ବହୁତ କମ୍, କାରଣ ଏଇଟା ପିଅନ ପାଇଁ ନିଯୁକ୍ତି। ତ ସିଧା ଡକୁମେଣ୍ଟ ଭେରିଫିକେସନ୍ ଥ୍ରୋରୁ ବି ହେଇପାରେ। ଠିକ୍ ଅଛି। ବାକି ଯାହା କିଛି ରହିଲା ଫୁଲ୍ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ। ତାପରେ ଆଉ ଟିକେ ତଳକୁ ଗଲେ ଏଠାରେ ତୁମେ ଦେଖିପାରୁଥିବ ନୋଟିଫିକେସନ୍ଟା, ଇଏ ଯେଉଁ ନୋଟିଫିକେସନ୍ PDFଟା ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରନ୍ତୁ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ଟା ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଯେ ଜଣାପଡ଼ିବ। ଲାଷ୍ଟ ଡେଟ୍ଟା ବି ଫୁଲ୍ ପୋଷ୍ଟରେ ଜଣାପଡ଼ିବ। ଆଉ ପ୍ରୋସେସ୍ଟା ଆପ୍ଲାଏ ପ୍ରୋସେସ୍ ଏମିତି କେମିତି କ'ଣ ହେବ ଏ ପର୍ଯ୍ୟନ୍ତ କିଛି ଠିକ୍ସେ ଜଣାଯାଏ ନାହିଁ। ତ ଫୁଲ୍ ନୋଟିଫିକେସନ୍ ଆସିଲା ପରେ ୟାର ମଧ୍ୟ ଠିକ୍ସେ ଜଣାପଡ଼ିବ। ତ ଭିଡ଼ିଓଟା ଯଦି ଭଲ ଲାଗିଯିବ ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ, ସାଥିରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳୁଛି ନେକ୍ସଟ ଭିଡ଼ିଓରେ।